ଯେତେବେଳେ ବି ଆମେ କାହାକୁ ଦେଖିଥାଉ ସେ ତାଙ୍କ ଛୁଆ ପାଇଁ କିଛି କିଣି ଦିଅନ୍ତି ଆଉ ଆମ ପାଖରେ ସେତିକି ନଥାଏ, ଆମେ କିଣି ଦେଇ ନପାରୁ, ଆମ ମନଟା ଟିକେ ଦୁଃଖ ହୋଇଥାଏ। ଆଜି ଏଇ ମୋର ପଦୁଟିଏ କଥା କିଛି ଭଉଣୀଙ୍କର ମନକୁ ହାଲକା କରିଦେବ। ମୁଁ ମୋ ଛୁଆ ପାଇଁ ସୁନା ରୂପା କିଣିଲି। ଜଣେ ଭଉଣୀ କମେଣ୍ଟ କଲେ, ଦିଦି ମୁଁ ମୋ ଛୁଆକୁ ଭଲ ପାଇବା ଛଡ଼ା କିଛି ଦେଇପାରୁନି। ତୁମେ ବହୁତ ଭାଗ୍ୟବତୀ, ତୁମେ ତୁମ ଛୁଆକୁ ଜନ୍ମ ହଉ ହଉ ସୁନା ରୂପା କିଣିଦେଇଛ। ଆଜିକୁ ଠିକ୍ 5 ବର୍ଷ ତଳର କଥା। ମୋ ପୁଅ ଜନ୍ମ ହୋଇଥିଲା, ସେତିକି ବେଳେ ଆମର ଟଙ୍କା ଥାଇକି ବି ନଥିଲା ପରି ହାଲତ। ମୁଁ ବି ତା ପାଇଁ କିଛି କରିଦେଇପାରିନି। ମାନେ ମୋ ପୁଅ ହେଉଛି ମୋର ଦୁଃଖ ବଳର ସାଥୀ, ଆଉ ଏଇ ଯେଉଁ ଝିଅଟା ଜନ୍ମ ହେଇଛି, ଏଇ ଝିଅ ହେଉଛି ମୋର ସୁଖ ବଳର ସାଥୀ। ଏଇ ଝିଅ ଜନ୍ମ ହେଇଛି ତା ବେଳକୁ ସବୁ କିଛି ଆମ ପାଖରେ ଅଛି, କିନ୍ତୁ ପୁଅ ବେଳକୁ କିଛି ନଥିଲା। ଆଉ ବାକି ଛୁଆମାନଙ୍କୁ ମୁଁ ଦେଖେ ସେ ତାଙ୍କର ମାନେ ପ୍ୟାରେଣ୍ଟସ୍ ମାନେ ଛୁଆକୁ ସବୁ କରିଦିଅନ୍ତି, ଆଉ ସେତେବେଳେ ମୋ ପାଖରେ ସେତିକି ନଥାଏ, ମୁଁ କରିଦେଇପାରିନି। ସେରେଲେକ୍ ଫେରେଲେକ୍ ଏସବୁ ଜିନିଷ ମୋ ଛୁଆ ଖାଇନାହିଁ। ଭାବ ମୋତେ ସେତେବେଳେ ବି ଦୁଃଖ ଲାଗିଥିଲା, ଠିକ୍ ଯେମିତି ଏବେ କିଛି ଭଉଣୀକୁ ଲାଗୁଛି। କିନ୍ତୁ ପରିସ୍ଥିତି ସବୁବେଳେ ସମାନ ନଥାଏ ଭଉଣୀ। କେବେ ବି ମନ ଦୁଃଖ କରିବନି କି ଆମ ପାଖରେ ଏଇଟା ନାହିଁ କହିକି। କିଏ କହିପାରେ, ଆଜିର ରଙ୍କଟି କାଲିର ରାଜା ବି ହେଇଯାଇପାରେ। ଆଜିର ପରିସ୍ଥିତି କାଲିକି ନ ବି ଥାଇପାରେ। ଦିନେ ଏଇ ପରିସ୍ଥିତିରେ ମୁଁ ବି ଥିଲି, ମୁଁ ବି ଅନ୍ୟମାନଙ୍କୁ ଦେଖିକି ମନ ଦୁଃଖ କରୁଥିଲି। ପୁରୁଣା କଥା କୋଉ ଗୋଟେ ଉପଦେଶ ଦେବି, ଯିଏ ତୁମକୁ ଖରାପ ଭାବୁଛି ତୁମର ଶତ୍ରୁ, ତାଠୁ କେବେ ନିଜ ଛୁଆ ପାଇଁ କିଛି ବି ନେବନି। ମୁଁ ଥରେ ସେଇ ଭୁଲ କରିଥିଲି। ଆମରି ଘରର ସଦସ୍ୟ ଜଣେ ମୋ ଛୁଆ ପାଇଁ ତେଲ କିଣିକି ଆଣି ଦେଇଥିଲେ, ଆଉ ଦରକାର ପଡ଼ିଲା ଯେତେବେଳେ ସେଇ ହିଁ ମୋତେ କମେଣ୍ଟ କରିଦେଲେ, ତୋ ଛୁଆକୁ ତୁ ତେଲ ଗୋଟେ କିଣିକି ଲଗାଇ ପାରୁନୁ, ତୋର ଔକାତ କେତେ। ଆଉ ସତରେ ସେତେବେଳେ ପରିସ୍ଥିତି ଏତେ ଖରାପ ଥିଲା ଯେ ମୁଁ ତେଲ ବି କିଣିପାରୁନଥିଲି। ମୋରି ପରି ତୁମର ବି ପରିସ୍ଥିତି ସୁଧୁରିଯିବ, କେବେ ବି ଦୁଃଖ କରିବ।